नमस्कार। कौन क्वेश्चन पेपर एक कागज खंड कौन सरकारी परीक्षा ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ ଭବିଷ୍ୟତ ନେଇ କିଏ ବି ଚିନ୍ତିତ ନାହାନ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁନି କି? ବିଜେପି ଶାସନରେ ସବୁ ବର୍ଷ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବା ଏକ ବଡ଼ ସମସ୍ୟା ଏକ ସାଧାରଣ ଘଟଣା ପାଲଟିଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି ବରଂ ସେମାନଙ୍କର ପ୍ୟାରେଣ୍ଟସ୍ ଏବଂ ସାଧାରଣ ଜନତା ବି ଏହାକୁ ନେଇ ଖୁବ୍ ଚିନ୍ତିତ। କିନ୍ତୁ ପ୍ରଶ୍ନ ଉଠୁଛି କେମିତି ହେଉଛି ପ୍ରଶ୍ନପତ୍ର ଭାଇରାଲ? ଅନେକ କହୁଛନ୍ତି ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଶିକ୍ଷା ବିଭାଗକୁ ବଦନାମ କରିବା ପାଇଁ କିଛି ଅସାମାଜିକ ତତ୍ତ୍ୱ ଏହା ପଛରେ ଥାଇପାରନ୍ତି। ହେଲେ କେବଳ ଷଡ଼ଯନ୍ତ୍ର କହି ଦୋଷ ଛଡ଼ାଇ ଦେଲେ ଚଳିବନି, ବରଂ ଶିକ୍ଷା ବିଭାଗ ଏହାକୁ ରୋକିବାରେ ବାରମ୍ବାର ବିଫଳ କାହିଁକି ହେଉଛି ତାହା ତର୍ଜମା ଯୋଗ୍ୟ। ପ୍ରଶ୍ନପତ୍ର ତିଆରି ଠାରୁ ପରୀକ୍ଷା କେନ୍ଦ୍ରରେ କ୍ୱେଶ୍ଚିନ ପେପର ପହଞ୍ଚିବା ଯାଏ ଯେଉଁ ସୁରକ୍ଷା ବଳୟ ରହିବା କଥା ସେଥିରେ କେମିତି ରହୁଛି ଛିଦ୍ର। ଟେକ୍ନୋଲୋଜିର ଅପବ୍ୟବହାର ଏବଂ ଲୋଭୀ କର୍ମଚାରୀଙ୍କ ସମ୍ପୃକ୍ତି ମଧ୍ୟ ଏକ ବଡ଼ କାରଣ ହୋଇପାରେ। ଯଦି ଶିକ୍ଷା ବିଭାଗ କଡ଼ା ପଦକ୍ଷେପ ନିଅନ୍ତା ଏବଂ ପ୍ରଶ୍ନପତ୍ରର ଡିଜିଟାଲ ସୁରକ୍ଷାକୁ ବଢ଼ାନ୍ତା ତେବେ ହୁଏତ ଏହା ରୋକାଯାଇ ପାରନ୍ତା। ଏବେ କେବଳ ତଦନ୍ତ ନୁହେଁ ବରଂ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବେ ଜରୁରୀ। କାରଣ କ୍ୱେଶ୍ଚିନ ପେପର କେବଳ ଏକ କାଗଜ ଖଣ୍ଡ ନୁହେଁ, ଏହା ହଜାର ହଜାର ପିଲାଙ୍କ ଭବିଷ୍ୟତ। ଆପଣଙ୍କୁ କଣ ଲାଗୁଛି? ଏହା ଷଡ଼ଯନ୍ତ୍ର ନା ବ୍ୟବସ୍ଥାର ବିଫଳତା? ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।